ମୋ ନାଁ ସୁଫଳନାଥ ସୁଫଳ ସୁଫଳା ସୁଫଳା ଆଜ୍ଞା ପୁରା ଫଳ ଫଳ ଦେଇକି ଆସୁଛୁ ପୁରା ସକ୍ସେସଫୁଲ ପୁରା ସକ୍ସେସଫୁଲ କିଛି ଦରକାର ନାହିଁ ଆଜ୍ଞା ସକ୍ସେସ ତ ସକ୍ସେସ ହବ ଗେହ୍ଲାରେ ସବୁ ଏଠି କ'ଣ ଡାକନ୍ତି ଆପଣ ସ୍ୱାମୀ ଗେହ୍ଲାରେ କ'ଣ ଡାକନ୍ତି ମୋ ସ୍ୱାମୀ ଡାକନ୍ତି ଆଉ କ'ଣ ଡାକନ୍ତି ଆଉ ମନ ଯେଉଁ ଡାକନ୍ତି ଯେତେ ଗେହ୍ଲା ହୁଏ ଡାକନ୍ତି ଆଉ ଜାଣିଛୁ ଆଉ ତମେ ବି ଜାଣିଛ ମୁଁ କହିବି କ'ଣ ଆଉ ଗେହ୍ଲା ଗେହ୍ଲା ଡାକନ୍ତି ଗେହ୍ଲା ଡାକନ୍ତିନି ତାହେଲେ ତମେ ତାଙ୍କୁ କ'ଣ ଡାକ ମୁଁ ତାଙ୍କୁ ଶ୍ରୀ ଡାକେ କ'ଣ ଡାକନ୍ତି ଶ୍ରୀ ଶ୍ରୀ ଆଜ୍ଞା ତାଙ୍କୁ ଶ୍ରୀମାନ କରିଦେଉନାହାନ୍ତି ନାଇଁ ନାଇଁ ତାଙ୍କ ନାଁ ଅନୁସାରେ ମୂଳ ଅକ୍ଷରଟା ଡାକେ ତାଙ୍କର ନାଁରେ ଉପର ଯୋଉ ପ୍ରଥମ ଅକ୍ଷରଟା ସେଇଟାକୁ ଆପଣ ନାଁ ଦେଇଦେଇଛନ୍ତି ଶ୍ରୀ ଯା କେତେ ଚାଲାକ ଭାଉଜ ଦେଖ କହିଲେ ଏତେ ନାଁ ଦେଇ ହବନି ପ୍ରଥମେ ତମ ନାଁରେ ମୁଁ ଆରମ୍ଭଟା କରିଦଉଛି ପଛେ ଲୋକ ତମର ଆଉ ନାଁ ଅଧା ଦୁଇଟା ଡାକିଦେବେ ତମେ ଆମର ଭାଉଜ ଭଲ ପାଇ ଭାଇଛ ନା ପଣ୍ଡିତ କିନ୍ତୁ ଏଇଠି ପାଖରେ ଅଛନ୍ତି ଭାଇ ବେଶୀ ଭଲ ପାଆନ୍ତି ନା ଆପଣ ବେଶୀ ଭଲ ପାଆନ୍ତି ମୁଁ ବହୁତ ଭଲ ପାଏ ଭାଇ କମ୍ ଭଲ ପାଆନ୍ତି ବଟ୍ ଆପଣ ଏତେ ଏଣ୍ଟରଟେନିଂ ଅଛନ୍ତି ଭାଇ ତ ଆପଣଙ୍କ ସାଙ୍ଗରେ ଝଗଡ଼ା କରୁନଥିବେ ନାଇଁ ନାଇଁ ଜମା ଝଗଡ଼ା ଏଇଭଳିଆ ସ୍ତ୍ରୀ ପାଇଲେ କ'ଣ କିଏ ରାଗିବ କହୁନାହାନ୍ତି ଯିଏ ବି ରାଗିଲେ ମୁଁ ସାଇଲେଣ୍ଟ ହେଇଯାଏ ବାଇ ଚାନ୍ସ ସେଠି ଚିଡ଼ିଲେ ମୁଁ ସାଇଲେଣ୍ଟ ହେଇଯାଏ ଆପଣ ସାଇଲେଣ୍ଟ ହେଇଯାଆନ୍ତି କିନ୍ତୁ ଆପଣ କ'ଣ ଘରେ ବି ଏଇଭଳିଆ ନା ନା ମୁଁ ଟିକେ ଘରେ ଝିଅବେଳେ ବହୁତ ରାଗିଥିଲି ଝିଅବେଳେ ରାଗିଥିଲେ ବାହା ହେଇସାରିଲା ପରେ ବାହା ହେଲେ ତାକୁ ପାଟ କରିଦେଲି ଆଉ ଡିଲିଟ୍ କରିଦେଲେ କହିଲେ ଆଉ ରାଗି ହବନି ଏଠି ରାଗିଲେ ଘରେ ତୁ ଏଠି ଖାଇବୁ ମୁଁ ରାଗିଲେ ଫେରେ ମୋ ଛୁଆ ମୋଠୁ ଶିଖିବେ ମାମା ରାଗୁଛି।